ଫେସବୁକ୍ ରେ ରାଣୀ ମହୁମାଛିର ଜାଲ ଟ୍ରାପ୍ ହେଲା ପରେ ଯୁବକଙ୍କୁ କରାଯାଉଛି ବ୍ଲାକମେଲିଂ। ଲକ୍ଷାଧିକ ଟଙ୍କା ଦାବି କରୁଛନ୍ତି ବ୍ଲାକମେଲର। ଟଙ୍କା ନ ଦେଲେ ଦୁଷ୍କର୍ମ ଅଭିଯୋଗରେ ଫସାଇବାକୁ ଧମକ। ଫେସବୁକ୍ରେ ଫ୍ରେଣ୍ଡସିପ୍ ସମ୍ପର୍କ ଆଗକୁ ବଢ଼ିବା ପରେ ବ୍ଲାକମେଲିଂ, ଏମିତି କରି ହନି ଟ୍ରାପ୍ରେ ଫସାଉଛନ୍ତି ରାଣୀ ମହୁମାଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ। ଭୁବନେଶ୍ୱର ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ସହ ବନ୍ଧୁତ୍ୱ ପରେ ଯୁବତୀ ଜଣକ 50 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ଯଦି ଯୁବକ ଜଣକ ଟଙ୍କା ନ ଦିଅନ୍ତି ତେବେ ତାଙ୍କ ନାଁରେ ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣିବାକୁ ଧମକ ଦେଉଛନ୍ତି ଯୁବତୀ। ତମେ ଯାଅ ପ୍ଲିଜ ଘରକୁ ଯାଅ ଟିକେ। ତମେ ତମେ କଣ କରିପାରିବ ମୋ ପାଇଁ? ତମକୁ ଶୁଣ, କରିପାରି ତମକୁ କହିଛି, ଯା ଯାହା କହିଛି ହେଲା ସେୟା କରିବି କରିବି। ସେ ତାର କଣ, ତମେ କହିଲ 50 ଲକ୍ଷ ହେଲା, ସେ ତ ପୁଣି ଗୋଟେ ମାନେ ମଣିଷ ଗୋଟେ, ସେ ତ 20 ଟଙ୍କା ଦରମା ପାଉନି। ତେଣୁ ସେ କଣ କେତେ ଦରମା ପାଉଛି, ତାର ଲୋନ କଟୁଛି, ତା ବାପାର ହାର୍ଟ ପ୍ରୋବ୍ଲେମ ଅଛି, ଇଏ ଅଛି, ଯାହା ବି କଣ କଣ ଅଛି ଶୁଣ। ସମାଧାନ ପଇସା କଥା କଥା ହେଇକି ସକାଳୁ ଯେମିତି ହେଲେ କହିବେ। ସକାଳ କେତେଟା ଟାଇମ? ଟାଇମ 10ଟା ରଖ। ଟାଇମ ଟାଇମ କାଇଁ ଫ୍ୟାକ୍ଟର ରଖୁଛି ଜାଣିଛ? ଡାକ୍ତରୀ ମାଇନା ହବା ପାଇଁ ଗୋଟେ ଟାଇମ ପିରିୟଡ ବି ଥିବ। ମୋ କଥା ଗୋଟେ ଶୁଣି ବୁଝିପାରୁଛ କି ନାହିଁ? ତମେ ମୋ ଟାଇମ କାଇଁ ପଚାରୁଛି ଶୁଣ। ମୋ ପାଖେ 72 ଘଣ୍ଟା ଟାଇମ ଅଛି। ମୋ ପାଇଁ ଟାଇମ ଇମ୍ପୋର୍ଟାଣ୍ଟ ନୁହଁ, ମୋ କେସ ଦବା ପାଇଁ ଟାଇମଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଟାଇମଟା ପଳେଇବ ମୁଁ କେସଟା ଦେଇପାରିବିନି। କେସ ଦେବି ସଫିସିଏଣ୍ଟ ଏଭିଡେନ୍ସ ଦିନକୁ ଦିନ କମିବ, ଲୁଜ ହବ। ମୁଁ କଣ ଜାଣିନି, ସିଏ ବି ମୂର୍ଖ ହେଇନାହାନ୍ତି। ସିଏ ବି ତାଙ୍କ ଓକିଲ ସହିତ କଥା ହେଇକି କହୁଛି ଏମିତି ଟାଇମ କିଲ୍ କରିଦେଲେ କେସ ଡିସମିସ ହେଇଯିବ। ମୁଁ କଣ ପାଠ ପଢିନି? ଇଞ୍ଜିନିୟର ଜଣଙ୍କ କହିବା ଅନୁସାରେ ସେ ଏବଂ ଯୁବତୀ ଜଣଙ୍କ ମଧ୍ୟରେ 3 ମାସ ପୂର୍ବରୁ ଫେସବୁକ୍ରେ ବନ୍ଧୁତ୍ୱ ହୋଇଥିଲା। ଅକ୍ଟୋବର 21ରେ ସେ ତାଙ୍କୁ ଏବଂ ତାଙ୍କର ଜଣେ ବନ୍ଧୁଙ୍କୁ ଘରକୁ ନିମନ୍ତ୍ରଣ କରିଥିଲେ। ପରେ ତାଙ୍କୁ ସମ୍ପର୍କୀୟ ଭାଇ ଭାବରେ ପରିଚିତ କରାଇଥିଲେ, କିନ୍ତୁ ଯୁବତୀ ଜଣଙ୍କ ଅଭିଯୋଗ ଅନୁସାରେ ସେ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ତେବେ ଯୁବତୀ ଓ ତାଙ୍କ ବନ୍ଧୁ ମିଶି କିପରି ଟଙ୍କା ପାଇ ଧମକାଉଛନ୍ତି ଟିକେ ଶୁଣନ୍ତୁ। ସିଏ କୋଉଦିନ ଫୁଲବାଣୀ ଯେ ମୋ କାମ, ତା ଲାଇଫ ଇମ୍ପୋର୍ଟାଣ୍ଟ ନା ତା ଫୁଲବାଣୀ ଯିବା ଇମ୍ପୋର୍ଟାଣ୍ଟ? କିଏ କିଏ? ରବି ରବି ଯାଉଛି। ହଁ ସେ ରବି ଯଦି ତାର ଆସିବନି, ତମେ ତ ଗୋଟିଏ ତା ବିହାଫରେ ସବୁ କରିବାକୁ ରହିଛି, ତମେ ଆସିବ। ଫୁଲବାଣୀ ଯିବାକୁ ଚାହିଁବ ଯଦି ସେ ସକାଳ ଆହୁରି ଶୀଘ୍ର ପଳେଇ ଆସୁ, 7ଟା ବେଳେ ପଳେଇ ଆସୁ। ସିଏ ତାର ଯାଉ, ଯଦି ନ ଯାଇଥିବ ମୋ ସାଙ୍ଗେ ଯିବ, କିଛି ନାହିଁ, ତାର ଯିବାର କିଛି ଅସୁବିଧା ନାହିଁ ହେଲା। ସିଏ ଯଦି ଏତେ ତାଙ୍କ ପାଇଁ ଲାଗୁଛନ୍ତି, ଦିନେ ଫୁଲବାଣୀ ଲେଟ ହେଇଗଲେ ତାର ହବନି, କିନ୍ତୁ ମୋ ଗୋଟେ ଦିନ ଫ୍ୟାମିଲି ତା ଛୁଆ ଲୋକ ତା ଶ୍ୱଶୁର ଘର ଲୋକ ତାକୁ ବସ, ସିଏ ଯାହା କରୁଛି କରୁ, ମୋର କିନ୍ତୁ କେସ ଟା ଦବାର ଗୋଟେ ଟାଇମ ଅଛି। ମୋତେ ଟାଇମ ଇମ୍ପୋର୍ଟାଣ୍ଟ ମୋ ପାଇଁ। ତମେ ଯୋଉ ଟାଇମ କୁହ ମୁଁ ସବୁଥିରେ ତମ କଥାରେ ମାନିବି? ତମର ସବୁ କଥାରେ ମୁଁ ମାନିବି କି? ତମେ ମୋ ଅଣ୍ଡରରେ ଆସିବ ନା ମୁଁ ତମ ଅଣ୍ଡରକୁ ଯିବି? ତମେ କ୍ରାଇମ କରିକି ତମେ ସର୍ତ୍ତ ରଖିବ, ମୁଁ ମାନିବି? ମୁଁ କଣ ତାଙ୍କୁ ସପୋର୍ଟ କରୁଛି ନା କଣ? ତମ ଘରକୁ ତମେ ଡାକ, ଶୁଣ, ତମେ ଡାକ କି ସିଏ ଆସନ୍ତୁ, ମଦ ପିଅ କି ନ ପିଅ ଯାହା କର, ସେ କଥା ନାହିଁ। ମୁଁ ଯାହା ଭୁଲ କରିଛି ମୁଁ ସଫର ରହିଛି, ଆଉ ସେମାନେ ଯାହା ଭୁଲ କରିଛନ୍ତି ସେମାନେ ସଫର ରହିନାହାନ୍ତି ହେଲା। ବହୁତ ବୁଝେଇକି ନଉଛି, ସେ ମତେ ଘୋଷାଡିକି ନଉଛନ୍ତି ଥାନାକୁ। ମୁଁ ତମ କଥାରେ ଫାଇନାଲ ଟାଇମ ଦେଲି, 8ଟାରୁ 9ଟା ଭିତରେ ମୋ ଘର ଭିତରେ ତମେ ଆସିକି ପହଞ୍ଚି ଯାଇଥିବ। ଯଦି ନ ପହଞ୍ଚିଥିବ ପ୍ଲିଜ ରଞ୍ଜନ ମତେ କଲ କରିବନି। ଥାନା ପାଖକୁ ଓକିଲଙ୍କ ସହ ଯାଇ ଧମକ ଦେଉଛନ୍ତି ଯୁବତୀ। ଏହାପରେ ଯୁବକ ଜଣକ ଅକ୍ଟୋବର 22ରେ ଚନ୍ଦ୍ରଶେଖରପୁର ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏଫଆଇଆର ପଞ୍ଜୀକରଣ କରିନଥିଲା। ପରେ ସେମାନେ ଅକ୍ଟୋବର 27ରେ ମାମଲା ହାଇକୋର୍ଟକୁ ସ୍ଥାନାନ୍ତର କରିଥିଲେ। ଅକ୍ଟୋବର 28ରେ ହାଇକୋର୍ଟ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନକୁ ମୋ ଗ୍ରାହକଙ୍କ ଅଭିଯୋଗ ଆଧାରରେ ତୁରନ୍ତ ପଞ୍ଜୀକୃତ କରିବାକୁ ଏବଂ ତଦନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାନେ ମୋ ମୁଣ୍ଡ ବି ବୁଲେଇଲାଣି, ମୁଁ ବି ଆଉ ସେତେବେଳୁ କିଛି ଖାଇନି ଆଉ ମାନେ କେମିତି କଣ ଇଏ କରେ। ଆପଣ ଟିକେ ଦୟାକରି ସମୟ ଟିକେ ଦିଅନ୍ତୁ ନା, ସମୟ ନାହିଁ। ଶୁଣନ୍ତୁ, ସେ ଏତେ ହେପ୍ଟି ଆମାଉଣ୍ଟ ଦେଖିକି ଟିକେ କହିଲା, ମୁଁ ଟିକେ ମତେ ଭାଇ ଇଏ କର, ଯେମିତି ହେଲେ ହବ 100% ଭାବିକି ଚାଲ। ହଉ ଯେ ସେ କାମଟା ସେ ଜେଲରେ ଥିଲେ ବି ହେଇପାରିବ, ଆଜ ଏ ଲୟର ମୁଁ ସେ କଥାଟା କହିଦଉଛି, ସେ ଆରେଷ୍ଟ ହେଇକି ଜେଲରେ ବି ହେଇପାରିବ ନା। କେସ ୱିଡ୍ର କରିବାକୁ ହେଲେ, ସେଟେଲମେଣ୍ଟ କରିବାକୁ ହେଲେ, ସେଟା ଜେଲରେ ବି ହେଇପାରିବ, ଟେନସନ କଣ? ନାଇଁ କାହିଁ ଆଉ ଯାଉଛନ୍ତି, ମୁଁ ତ ଆପଣଙ୍କୁ କହିଲି ନା ଆଉଟ ଅଫ କୋର୍ଟ ସେଟେଲମେଣ୍ଟ କରିବା ବୋଲି, ଆପଣ କାହିଁ ଆଉ ଯାଉଛନ୍ତି? ନାଇଁ ବା ଆଉ ହବନି। ହେଲେ କଣ ଷ୍ଟେଟମେଣ୍ଟ ଦଉ ଜାଣିଛୁ ତ, ପୁରା କାନ୍ଦିକି
ଇମୋସନ ରେ ହେଲା ଷ୍ଟେଟମେଣ୍ଟ ଏଇଆ ଦବୁ କି ମତେ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ତମେ ଯାଅ ଘରକୁ ଯାଅ, ମୁଁ ତମକୁ କଥା ହଉଛି, ଯାଅ ତମେ ରିସିପ୍ଟ ରୁ ଏଫଆଇଆର କପିଟା ରିସିଭ କରିକି ଆଣ ହେଲା। ଆଉ ରଞ୍ଜନ ର ନମ୍ବର ଟା ଦେଇଦବ, ସ୍ୱଦେଶ ର ନମ୍ବର ଟା ଦେଇଦବ। ଭାଇ କାହିଁ ପଠଉଛନ୍ତି ମାନେ, ଆପଣ ଏତେ କଥା କହିଲି, ଆପଣ 100% କହୁଛି ହବ ବୋଲି। ହବ ନା, ସେମିତି ବି ହବ, ଏମିତି ବି ହବ, କିଛି ପ୍ରୋବ୍ଲେମ ନାହିଁ। ଯୁବକଙ୍କୁ ବ୍ଲାକମେଲିଂ, ଲକ୍ଷ ଲକ୍ଷ ଟଙ୍କା ଦାବି, ନଦେଲେ ଦୁଷ୍କର୍ମ ଅଭିଯୋଗରେ ଫସାଇ ଦେବାକୁ ମିଳୁଛି ଧମକ। ରିପୋର୍ଟ ଅର୍ଗସ ନ୍ୟୁଜ।